এই ଗଛ ଆପଣଙ୍କ ଘର ବାଡ଼ିରେ ଥିଲେ ଅନେକ ସମୟରେ ବହୁତ ରୋଗକୁ ଭଲ କରିଦେଇପାରିବ। ସକାଳେ ସକାଳେ ଚାହା ହେଇଯାଇଛି, ଆଗେ ପିଇଦେବା ଚାହା କପ୍, ଗରମ ଗରମ ଚାହା ପିଇଦେବା। ହ୍ୟାଲୋ ଫ୍ରେଣ୍ଡ, ସକାଳ 6:30 ଟାଇମ୍ ହେଇଯାଇଛି। ବର୍ତ୍ତମାନ ଆଜି ସବୁ କ'ଣ କାମ କରିବା, ସବୁ ଆରମ୍ଭ କରିବା, ଷ୍ଟାର୍ଟ କରିବା। ଚାଲନ୍ତୁ। ଆଜି ଆକାଶରେ ମେଘ ଘୋଡ଼େଇ ରଖିଛି, ଦେଖନ୍ତୁ ବର୍ଷା ହେବାର ସମ୍ଭାବନା ଅଛି। ଇଏ ହେଉଛି ଟେବୁଲ ଗୋଲାପ, ଦେଖନ୍ତୁ ଇଏ 8ଟା 8:30 ଭିତରେ ଫୁଟିଯିବ। ମୋ ଗାର୍ଡେନରେ ଏମିତି ଲଗେଇଛି, ଦେଖନ୍ତୁ ଇଏ ହେଉଛି ଟେବୁଲ ଗୋଲାପ, 4-5 ପ୍ରକାର କଲର ଅଛି। ଏଇଟା ଦେଖନ୍ତୁ ଛୋଟ ଆରିକିଆ ଗଛ, ଏଇଟା ଟିଣ ଡ୍ରମରେ ମୁଁ ଲଗେଇଛି। ଦେଖନ୍ତୁ ଏସବୁ ସବୁ ଘାସ ବଣରେ ଫୁଲ ହେଇଯାଇଛି। ବର୍ତ୍ତମାନ ବର୍ଷା ଆସୁଛି, ଏସବୁକୁ ଆଜି ସଫା କରାଯିବ। ଇଏ ହେଉଛି ମୋର ଛୋଟ ପ୍ଲାଣ୍ଟ, ଛୋଟ ଗାର୍ଡେନ। ଏ ଗ୍ରୀନ ହାଉସ ଭିତରେ ଛତୁ ଲଗା ହେଇଛି, ଦେଖନ୍ତୁ ଛତୁ ବେଡ୍ ପଡ଼ିଛି। ଆଉ ଏପଟେ ଦେଖନ୍ତୁ ସବୁ ଗାର୍ଡେନ କରାହେଇଛି। ଆସନ୍ତୁ ମୁଁ ଦେଖଉଛି ଆପଣଙ୍କୁ। ପ୍ରଥମେ ମୋର ଗେଟ୍ ସାମ୍ନାରେ ଲଗେଇଛି, ଦେଖନ୍ତୁ କାଗଜ ଫୁଲ। ଏଟା କଲମୀରୁ ତିଆରି କରାହେଇଛି, କଲମୀ ଗଛ ଲଗା ହେଇଥିଲା। ବର୍ତ୍ତମାନ ଇଏ 8 ମାସ ହେଇଯାଇଛି, ଫୁଲ ହେଇଛି। ଦେଖନ୍ତୁ ବହୁତ ସୁନ୍ଦର ଫୁଲ ହେଇଛି, ଦେଖନ୍ତୁ। ବର୍ତ୍ତମାନ ମୋ ଗେଟ୍ରୁ ବର୍ତ୍ତମାନ ଗାର୍ଡେନ ଭିତରକୁ ଯିବା। ଆସନ୍ତୁ, ଗାର୍ଡେନ ଭିତରେ କ'ଣ ସବୁ ଅଛି ଦେଖିବା। ଗାର୍ଡେନ ଭିତରେ ଭେଣ୍ଡି ଲଗେଇଛି, ଦେଖନ୍ତୁ ଏଟା ବର୍ଷା ଦିନ ପାଇଁ ଭଲ ହେଇଛି ଭେଣ୍ଡି। ଲଙ୍କା ଲଗା ହେଇଛି, ଦେଖନ୍ତୁ। ଆଉ ଏପଟେ ବାଇଗଣ ଲଗା ହେଇଛି, ଦେଖନ୍ତୁ ବାଇଗଣର ବର୍ତ୍ତମାନ ବୁଢା ହେଇଯାଇଛି ବାଇଗଣ ଗଛ। ଇଏ ହେଉଛି ମୋର ମିନି ଗାର୍ଡେନ, ଦେଖନ୍ତୁ। ଏ ବର୍ଷା ଆରମ୍ଭରୁ ଏସବୁ କାମ କରାଯିବ, ଏସବୁ ସଫା କରାଯିବ। ନୂଆ ପରିବା ଗଛ ଲଗାଯିବ, ନୂଆ ଫୁଲ ଗଛ ଲଗାଯିବ। ତ ବର୍ତ୍ତମାନ ଆଜିଠାରୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇ ସାଇଡ୍ ମୁଁ ସଫା କରିଦେଇଛି। ତ ଏଇଟା ଆରିକା ଗଛ, ଦେଖନ୍ତୁ ଗୋଟେ ସଫା କରିଦେଇଛି। ଦେଖନ୍ତୁ ଏ ମୂଳ ସବୁ କିଛି କିଛି ଛାଡ଼ି ଦେଇଛି। ତ ଦ୍ୱିତୀୟ ଥର ଏଇ ଗଛ ମୂଳରୁ ଫୁଲ ଗଛ ବାହାରିବ। ଇଏ ଗଛ ମୁଁ ଛାଡ଼ି ଦେଇଛି, ଇଏ ଗୋଲାପ ଫୁଲ ଏଠି ଛାଡ଼ି ଦେଇଛି। ଏ ଫୁଲ ଗଛ ଟିକେ ଝାଉଁଳି ଯାଇଛି, ତାକୁ ପାଣି ଦେଇଦେବା। କାଟି ଦେଇଥିବା ଅଲଗା ଅଲଗା କଲର ଗଛକୁ ଅନ୍ୟତ୍ର ଲଗେଇଦେବା, ଯେମିତି ସୁନ୍ଦର ଦେଖାଯିବ। এই ଗଛ ଆପଣଙ୍କ ଘର ବାଡ଼ିରେ ଥିଲେ ଅନେକ ସମୟରେ ବହୁତ ରୋଗକୁ ଭଲ କରିଦେଇପାରିବ। ତେଣୁ ଏହି ଗଛ ସମସ୍ତଙ୍କ ଘର ବାଡ଼ିରେ ଲଗେଇବା ଆବଶ୍ୟକ। ଇଏ ହେଉଛି ସିଙ୍ଗେରହାର ଗଛ।